ବାପାଙ୍କର କୋଭିଡ଼ ବାହାରିବା ହେତୁ ମେଡ଼ିସିନ ନେଇକି ତାଙ୍କ ଦେହ ଭଲ ଥିଲା, ତ ଆଶା ଯାଇକିରି ତାଙ୍କୁ ଆଣିକିରି ସ୍କୁଲ ପିଣ୍ଡାରେ ଆଣିକି ରଖିଲା। ସ୍କୁଲ ପିଣ୍ଡାରେ ରଖିଲା, ଆମେ ତାକୁ ପଚାରିଲୁ ଲାଇନ୍ ଫ୍ୟାନ୍ ନାହିଁ, ତାଙ୍କୁ ଏ ଘରେ କାହିଁ ରଖିଲ, ନା ତୁମେ ହୁକ ପକାଇକିରି ଲାଇନ୍ ଫ୍ୟାନ୍ ସୁବିଧା କର। ମୁଁ କହିଲି ଲାଇନ୍ ଫ୍ୟାନ୍ ଯଦି ଆମେ ସୁବିଧା କରୁ, ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରିଛ ନା ନାହିଁ, ନା ତୁମେ ଯାଇ ଗଭର୍ଣ୍ଣମେଣ୍ଟକୁ କୁହ, ସିଏ ଆସିକିରି ନହେଲେ ସୁବିଧା କରିବ। ମୁଁ ସେଥିପାଇଁ କହିଲି, ମୁଁ କହିଲି ଯଦି ତାଙ୍କ ଦେହ ସାଙ୍ଘାତିକ, ତୁମେ ଯାଇ 104 ଫୋନ୍ କରି ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ଦେଇଥାନ୍ତ, ତୁମେ କାହିଁକି ଆଣିକି ଏଠି ରଖିଲ। ସେ ସ୍କୁଲ ପିଣ୍ଡାରେ 8 ଦିନ କାଟିବାରୁ ତାଙ୍କ ଦେହ ବହୁତ ସାଙ୍ଘାତିକ ହେଲା। ତାପରେ ଆମେ 104 ଫୋନ୍ କରିକି ତାଙ୍କୁ କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ପାଇଁ ଟ୍ରିଟମେଣ୍ଟ କରୁଛୁ। ଏଇ କଥା କହିବାରୁ ଆଶା ଆମକୁ ଦୁର୍ବ୍ୟବହାର କରି ଛେପ ପକାଇ ବାଡ଼ିଆ ଉଗୁଡ଼ି ସେଇଠୁ ଆମକୁ କହୁ ତୁ କିଏ ସେ ଏଇଭଳିଆ ବ୍ୟବହାର କରିବାରୁ ମୁଁ ଏତିକି କହୁଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।